ଗୁରୁ ଭକ୍ତ ମଣ୍ଡଳୀ ଚାଲନ୍ତୁ ଆରମ୍ଭ କରିବା ମାଳିକା ପୁରାଣ ଭାଗ 4। କଳିଯୁଗ କେବେ ସରିବ ଆପଣମାନେ ଜାଣିଛନ୍ତି କି? ତେବେ ଖାତାରେ ଲେଖି ରଖନ୍ତୁ କେବେ ସରିବ। କଳିଯୁଗରେ ଆପଣମାନେ ଜାଣିଥିବେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହୋଇଥିଲା। ଆମ ଭାରତ ବର୍ଷକୁ 32 ମୁସଲିମ ଦେଶ ଶାସନ କରିବେ। 32ଟା ଦେଶର ଗୁରୁ ସାଜିବେ ରୁଷ। କଥାରେ ଭାରତ ବର୍ଷରେ ଶାସନ ଚାଲିବ। ଜଗନ୍ନାଥ ମନ୍ଦିର ବି ବନ୍ଦ ହୋଇଯିବ ଏବଂ ଭାରତ ବର୍ଷରେ ଯେତେ ମନ୍ଦିର ଅଛି ସବୁ ବନ୍ଦ କରିଦେବେ ମୁସଲିମ ଦେଶ। ମୁସଲିମ ମାନେ ଭାରତ ବର୍ଷରେ ରାଜ କରିବେ। ମାଳିକା କହିଛି ଖଣ୍ଡଗିରିରେ ଗୋଳା ବାରୁଦ ବର୍ଷା ହେବ। ସାରା ଭାରତ ବର୍ଷରେ ଗୋଳା ବାରୁଦ ବର୍ଷା ହେବ। ମାଳିକା ବି କହିଥିଲା ନବୀନ ବାବୁ 2024ରେ ଶାସନ ଛାଡ଼ିବେ। ସେଇଟା ହିଁ ଗୋଟି ଗୋଟିକିରି ସତ ହେଉଛି। ମାଳିକା କହିଛି ବିଜେପି ସାରା ଭାରତ ବର୍ଷକୁ ଶାସନ କରିବ। ଯେବେ ସାରା ଭାରତ ବର୍ଷକୁ ବିଜେପି ଶାସନ କରିବ ସେବେଠାରୁ କଳିଯୁଗର ବିନାଶ ଆରମ୍ଭ ହୋଇଯିବ। ଜଗନ୍ନାଥଙ୍କୁ ରୁଷ ଟ୍ରେନରେ ନେଇଯିବା ସେଇଠାରୁ ଆରମ୍ଭ ହେବ ଭୟଙ୍କର ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି। ସାରା ବିଶ୍ୱ ଜଳରେ ଲୀନ ହୋଇଯିବ। ଯିଏ ଝାଡ଼ ବାଡ଼ ଧରି ରହିବ ସିଏ ହେବ ବିହନ।